जाऊलुछि आड़ा लिपुछि बेसी हसुछि आड़ा कातुछि बेसी चालुछि आड़ा सानु जमर जाइथिला मित्रंकर पास क्षण मात्र रागी जाए सानु जमहर मित्रंकर सहित किछि
ଅନିଷ୍ଟ ଘଟିଲା ବୋଧେ, ନହେଲେ ବିଳମ୍ବ ହୋଇଥାନ୍ତା କିମ୍ବା, ହେଲେ ମନଟା ଭଲ ଲାଗୁନାହିଁ। ଏଇକ୍ଷଣି ଯାଏ ମୁହିଁ ମୋ ସାନୁଜର ପାଶ, ହଁ ହଁ ଏଇକ୍ଷଣି ଯାଏ ମୁହିଁ ମୋ ସାନୁଜର ପାଶ। ଭାଇ ଲକ୍ଷ୍ମଣ ମିତ୍ରଙ୍କର ସର୍ବକୁଶଳ ତ? ଭାଇ ଭାଇ ଲକ୍ଷ୍ମଣ ଏବେ ଶୋକ ପରିହାର କରନ୍ତୁ ଭାଇ। ଏଇ ଦେଖ ଭାଇ ଅଦୂର ଆସନ୍ତି ତୁମର ମୈତ୍ର ନିଜ ସାନ ସମ୍ବନ୍ଧକୁ ଧରି। ଏଇ ଦେଖ ଭାଇ, ଏଇ ଦେଖ ଆସନ୍ତି ମୋର ମିତ୍ର ଅତି ଆନନ୍ଦ ମନରେ। ମିତ୍ରବର ମିତ୍ରବର ରାଜ୍ୟରେ ସର୍ବକୁଶଳ ତ? ହଁ ମିତ୍ର ରାଜ୍ୟରେ ସର୍ବକୁଶଳ, କିନ୍ତୁ କିଛି ଦିନ ଭୋଗ ବିଳାସରେ ରହିଥିଲେ ସେଥିପାଇଁ ମୋତେ କ୍ଷମା କରିଦିଅ ମିତ୍ର, ତୁମେ ମୋତେ କ୍ଷମା କରିଦିଅ। ସେପରି ବାକ୍ୟ ତୁମେ କୁହ ନାହିଁ ମିତ୍ରବର, ସେପରି ବାକ୍ୟ ତୁମେ କୁହ ନାହିଁ। ଏ ଦେଖ ମିତ୍ର, ପୂର୍ବ ପଶ୍ଚିମ ଉତ୍ତରକୁ ସୈନ୍ୟ ଦେଇଛି ପଠାଇ, ଆଉ ରହିଲା ଏହି ଦକ୍ଷିଣ ଦିଗ। ଏହି ଦକ୍ଷିଣ ଦିଗକୁ ଅଷ୍ଟମଲ ପଠାଇବି। ତୁମେ ଧୈର୍ଯ୍ୟ ଧର ମିତ୍ର, ତୁମେ ଧୈର୍ଯ୍ୟ ଧର।